ନିଆରି ସର୍ବପ୍ରଥମେ ନିଆରିର ସମସ୍ତ ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ନିଆରିର ଜନମତକୁ ଆମେ ସମ୍ମାନ ଦେଉଛୁ। ହାର ଜିତ୍ ବଡ଼ କଥା ନୁହେଁ, ହାରିବା ଆଉ ଜିତିବା ହେଉଛି ଆମମାନଙ୍କ ପାଇଁ, ନିଆଳିବାସୀଙ୍କ ପାଇଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନିଆଳିବାସୀଙ୍କର ଭଲ ପାଇବା ସମ୍ମାନ ଯେତେଦିନ ପର୍ଯ୍ୟନ୍ତ ଥିବ ସ୍ନେହ ଶ୍ରଦ୍ଧା, ସେତେଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଖ୍ୟ ଆଜି ଯେଉଁ ବିଜୟ ଲାଭ କଲେ ଯେଉଁ ବନ୍ଧୁ ଉମେଶ ବେହେରା, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ନିଆଳି ବ୍ଲକକୁ ଏକ ଦୁର୍ନୀତିମୁକ୍ତ ବ୍ଲକ ପରିଣତ କରିବା ପାଇଁ, ଏକ ସୁଶାସନ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିନ୍ତ ରୂପେ ସେ ପ୍ରୟାସ ଜାରି ରଖିବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବଧେଇ ଜଣାଉଛି ଏବଂ ଆଶା କରୁଛି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଯେଉଁ ଆଶା ଓ ବିଶ୍ୱାସ ରଖିଛନ୍ତି, ନିଜ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ, ନିଜ ଗ୍ରାମ ପଞ୍ଚାୟତରେ ଚେୟାରମ୍ୟାନ, ନିଜେ ହିଁ ଗୋଟିଏ ପଞ୍ଚାୟତରୁ ବିଧାୟକ ପ୍ରାର୍ଥୀ, ଯେଉଁ ଗୋଟିଏ ଗ୍ରାମ ପଞ୍ଚାୟତ ଭିତରେ ନିଆଳିର ଆଭିମୁଖ୍ୟକୁ ସ୍ପଷ୍ଟ ମାନେ ଗୋଟିଏ ପଞ୍ଚାୟତ ଭିତରେ ସୀମିତ ରଖୁଛନ୍ତି, ମୁଁ ନିଆଳିବାସୀଙ୍କୁ ଧନ୍ୟବାଦ ଦେଉଛି। ଯାହା ହେଉ, ନିଆଳିର ଜନସାଧାରଣ ଯେଉଁମାନଙ୍କୁ ଆମର ସମିତି ସଭ୍ୟ ସଭ୍ୟା ପ୍ରତିନିଧି ଭାବରେ ନିଆଳିର 23 ଗ୍ରାମ ପଞ୍ଚାୟତର ଜନସାଧାରଣ ବାଛିଥିଲେ, ପ୍ରମୋଦ ମଲ୍ଲିକଙ୍କର ସମସ୍ତ କଥାକୁ ସେ ସ୍ୱାଗତ କରିଛନ୍ତି ଏବଂ ମୁଁ ମଧ୍ୟ ସ୍ୱାଗତ କରୁଛି, ଯେହେତୁ ନିଆଳିବାସୀଙ୍କ ସହିତ ଆମେ ଅଛୁ ଏବଂ ନିଆଳିବାସୀଙ୍କର ସୁଖ ଦୁଃଖରେ ଆମେ ରହିବୁ ବୋଲି ଆଶା ବିଶ୍ୱାସ କରୁଛୁ। ଯାହା ଜନମତ ମିଳିଛି ତାକୁ ଆମେ ମଥା ନୁହେଁ ସମ୍ମାନ ଦେଉଛୁ। ହାରିଲେ ମଧ୍ୟ, ପରାଜୟ ସ୍ୱୀକାର କଲେ ମଧ୍ୟ ନିଆଳି ଜନସାଧାରଣଙ୍କର ସୁଖ ଦୁଃଖରେ ରହିବୁ ଏବଂ ବିରୋଧୀ ଦଳ ହିସାବରେ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ। କାଲି ଆମେ ଗୋଟେ ଚିଠି ପାଇଥିଲୁ ଯେ ଆପଣ ଦଳ ବର୍ତ୍ତମାନ ଏତେ ବଡ଼ ନ୍ୟାସନାଲ୍ ଦଳକୁ ଆପଣ ପରିତ୍ୟାଗ କରିଛନ୍ତି, ଯେ ବର୍ତ୍ତମାନ କ'ଣ କ'ଣ ଆଭିମୁଖ୍ୟ ରହିଲା ଯେ କାହିଁକି ଆପଣ ଦଳ ପରିତ୍ୟାଗ କଲେ? ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, ମୋ ପାଖରେ ସେମିତି କିଛି ସ୍ପଷ୍ଟ ପ୍ରମାଣ ନାହିଁ। କିଏ କରିଛି କ'ଣ କରିଛି ତାହା କିଛି ମୁଁ ଜାଣିନି, କିନ୍ତୁ ଆମେ ଯେଉଁ ନିର୍ବାଚନ ଏଠି ଲଢ଼ୁଥିଲୁ, ଏ ନିର୍ବାଚନ ନିଆଳି ସ୍ୱାଭିମାନ ମଞ୍ଚ ନାଁରେ ନିର୍ବାଚନ ଲଢ଼ାଯାଉଥିଲା ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଥିଲା, ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ବିଜୟ ଲାଭ କରିଥିଲେ ସେମାନେ ସମର୍ଥନ ଦେଇଥିଲେ ଏବଂ ନିଶ୍ଚିନ୍ତ ରୂପେ ଆମେ ଯେଉଁ 10 ନୋମିନି ଏବଂ ନିଆଳି ବ୍ଲକରେ 15 ସରପଞ୍ଚ ଅଛୁ, ନିଶ୍ଚିନ୍ତ ରୂପେ ଏକ ଦୃଢ଼ ବିରୋଧୀ ଦଳ ଭାବରେ ଆଗାମୀ ଦିନରେ